ଘଟଗାଁ କୁରୁମୁଣ୍ଡାରେ ଲକ୍ଷାଧିକ ଟଙ୍କାର ମନରେଗା ଦୁର୍ନୀତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ କୁରୁମୁଣ୍ଡା ଗ୍ରାମ ପଞ୍ଚାୟତରେ ମନରେଗା ଯୋଜନାରେ ଲକ୍ଷାଧିକ ସରକାରୀ ଅର୍ଥର ଅନିୟମିତ ହୋଇଥିବା ଜନସାଧାରଣ ତରଫରୁ ଦାବି କରି ହୋଇଆସୁଥିଲା, କିନ୍ତୁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ନ ଭାଙ୍ଗିବାରୁ ମାର୍ଚ୍ଚ ମାସ 27 ତାରିଖରେ ପଟାବାରୀ ଗ୍ରାମର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ପୂର୍ବତନ ସରପଞ୍ଚ ରବି ମୁଣ୍ଡା, ପିଓ ନବଘନ ମାଝୀ ଓ ଗ୍ରାମସାଥୀ ପରମାନନ୍ଦ ନାୟକଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିଥିଲେ। ଗ୍ରାମର କିଛି ଯୁବକ ଅନଲାଇନ୍ରୁ ମଷ୍ଟର ରୋଲ୍ ବାହାର କରି ସର୍ବସାଧାରଣରେ ଉପସ୍ଥାପିତ କରିଛନ୍ତି। ଏଥିରେ ସରକାରୀ କର୍ମଚାରୀ ସମେତ ଆର୍ଥିକ ସ୍ୱଚ୍ଛଳ ବର୍ଗ ଓ ବର୍ଷସାରା ବାହାରେ ରହୁଥିବା କିଛି ବ୍ୟକ୍ତିଙ୍କ ଜମାଖାତାରେ 10,000 ରୁ 50,000 ଟଙ୍କା ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କା ହଡ଼ପ ହୋଇଥିବାର ପ୍ରମାଣ ସ୍ୱରୂପ ଜନସାଧାରଣଙ୍କୁ ଉପସ୍ଥାପିତ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କୁରୁମୁଣ୍ଡା ପଞ୍ଚାୟତର ସମସ୍ତ ଗ୍ରାମରେ ହୋଇଥିବା ମନରେଗା ଅନିୟମିତତା ସମ୍ପର୍କରେ ପର୍ଦ୍ଦାଫାଶ କରିବା ପାଇଁ ଜନସାଧାରଣ ମଧ୍ୟରେ ତତ୍ପରତା ପ୍ରକାଶ ପାଇଛି। ଦୟାନିଧି ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ। ଆଜିର ସଭାଟିରେ ଆମର ଏଇଥିପାଇଁ ଆୟୋଜନ ହୋଇଥିଲା ଯେ ଆମର ଗ୍ରାମର ଡେଭଲପମେଣ୍ଟ, ଯାହାକି ବିଶେଷ କରି NRGS ଉପରେ କାର୍ଯ୍ୟକାରୀ ହୋଇଥିଲା। ଆମର ପ୍ରକୃତରେ ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ଖଟିଖିଆ ମଜୁରିଆ ମାନେ, ସେମାନେ ପ୍ରକୃତରେ କାମ କରୁଛନ୍ତି କିନ୍ତୁ ସେମାନେ ପଇସା ପାଉନାହାନ୍ତି, କିନ୍ତୁ ଯେଉଁମାନେ ଟୋଟାଲ ଘରୁ ଓହ୍ଲାଉନାହାନ୍ତି, ପାଦ କାଢ଼ୁନାହାନ୍ତି, ତାଙ୍କ ଏକାଉଣ୍ଟରେ ଲକ୍ଷାଧିକ ଟଙ୍କା ପଡ଼ୁଛି, ଯାହାଫଳରେ ଆମ ଲୋକମାନେ, ଗରିବ ଲୋକମାନେ ଜଙ୍ଗଲ ଯିବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି ନା ଲୋକଙ୍କ ପଇସାକୁ ସେମାନେ ପ୍ରକୃତରେ ହଡ଼ପ କରୁଛନ୍ତି, ଆଉ 100 ଦିନର କାର୍ଯ୍ୟ ଯେଉଁ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଛି, ସେ କାର୍ଯ୍ୟକୁ ଲୋକମାନଙ୍କୁ ସଠିକ୍ ଭାବରେ ପହଞ୍ଚାଇ ପାରୁନାହାନ୍ତି। ଯଦି ଗୋଟେ ଲେବର ଯଦି କହୁଛି ମୋତେ ଆଜ୍ଞା 100 ଦିନର କାମ ଦିଅନ୍ତୁ କିମ୍ବା ଏ ସପ୍ତାହର କାମ ଦିଅନ୍ତୁ, ସେମାନେ କ'ଣ କରୁଛନ୍ତି ନା 2-4 ଦିନ କାମ କଲା ପରେ ତୋର ଏଇ ସପ୍ତାହର କାମ ହେଇଗଲା, ତୁ କ'ଣ, କିନ୍ତୁ ସେ ପଇସା ଦେଖିଲା ବେଳକୁ, ଆଜି ଆମର ଯେଉଁ ରିପୋର୍ଟ ହିସାବରେ ବାହାର କରିଛୁ, ସେ ପଇସା ଦେଖିଲା ବେଳକୁ ଆମର ଯେଉଁ ଲୋକମାନେ କାମ କରୁନାହାନ୍ତି ତାଙ୍କ ଏକାଉଣ୍ଟରେ, ବାପ ଛୁଆ ପିଲା ତାଙ୍କ ଏକାଉଣ୍ଟରେ ସବୁଦିନ ଟଙ୍କା, ଯେଉଁମାନେ କି ଗାଡ଼ି ମଟର ଅଛି ତାଙ୍କର ବି NRGS କାର୍ଡ଼ ଅଛି, ତାପରେ ଯେଉଁମାନଙ୍କର ଚାକିରି ଅଛି ତାଙ୍କର ବି କାର୍ଡ଼ ଅଛି। ତେଣୁକରି ଏହାର ବିହିତ ବିଚାର କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଗ୍ରାମବାସୀ। ତ ମୁଁ ବର୍ତ୍ତମାନ କହୁଥିଲି ପଟାବାରୀ ଗ୍ରାମର କୁରୁମୁଣ୍ଡା ଜିପି ପଞ୍ଚାୟତର ପଣ୍ଡାପଡ଼ା ଥାନା କେନ୍ଦୁଝର ଜିଲ୍ଲାରୁ। ନା, ଏ ବିଷୟରେ ପୂର୍ବତନ ସରପଞ୍ଚ, ଯେହେତୁ ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି ଆମର ଗୋଟେ ପିଲା କାମ କରିଥିଲେ, ଯଦି କାମ କରିଥିଲେ ସିଏ କ'ଣ କହୁଛନ୍ତି, ତୁ BJD ଦଳକୁ ପଳେଇ ଆସେ, BJD ଦଳରେ ମିଶିଲେ ତୋ ଫାଇଲ୍ଟା ହେବ, ନହେଲେ ହେବନି। ସେ ପିଲାର ଫାଇଲ୍ ହେଇନି କିନ୍ତୁ ପଇସା ଉଠିଯାଇଛି, BJD ଦଳରେ ପଇସା ଗୁଡ଼ାକ ସବୁ ଲାଗୁ। ଏ ବିଷୟରେ ଆମେ ପ୍ରଥମତଃ ସରପଞ୍ଚଙ୍କ ଜରିଆରେ କହିଥିଲୁ, ବର୍ତ୍ତମାନ ଗ୍ରାମରେ ମିଟିଂ ଅନୁସାରେ ଆୟୋଜିତ କରାଯାଇଥିଲା, କିନ୍ତୁ BJDର ଯିଏ କର୍ମୀ ଅଛନ୍ତି, ଯିଏ ୱାର୍ଡ ମେମ୍ବର ଅଛନ୍ତି, ସିଏ କହୁଛନ୍ତି ଆମେ ୟାକୁ ବାହାର କରିପାରିବୁନି, ତୁମେ ଯାହା କହୁଛ। ତାପରେ କ'ଣ ପଦକ୍ଷେପ ନେବା ପାଇଁ ଚାହୁଁଛୁ? ଆମ ଗ୍ରାମବାସୀ ସମସ୍ତେ ଚାହୁଁଛନ୍ତି ବର୍ମାନ ନାୟକ, ଯିଏକି କୁଲିଆ ବ୍ରାକେଟରେ କୁଲିଆ ରହୁଛି, ତାକୁ ଆମେ ହଟାଇବା ପାଇଁ ଚାହୁଁଛୁ। ଗ୍ରାମସାଥୀ ଯେପର୍ଯ୍ୟନ୍ତ ଆମ ଗ୍ରାମରୁ ନ ହଟିଛି ସେପର୍ଯ୍ୟନ୍ତ କୌଣସି କାମ ହେଇପାରିବ ନାହିଁ, ଆମର ଏଇଟା ଗ୍ରାମବାସୀଙ୍କର ଦାବି। ଆମ NRGS କାମ ଯାହା ବି